ଦେଖନ୍ତୁ, ଯେଉଁଦିନ ସଂସଦର ମନସୁନ ଅଧିବେଶନ ଆରମ୍ଭ ହେବ ସେଦିନ ଏଭଳି ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ମିଛ ଖବରକୁ ଆଧାର କରିକି କେନ୍ଦ୍ର ସରକାର ମୋଦୀ ସରକାରଙ୍କୁ ଯେଉଁଭଳି ଭାବରେ କାଲି ବିରୋଧୀମାନେ ଆକ୍ରମଣ କଲେ ଆଉ ସଂସଦ ଚଲାଇବା ପାଇଁକି ଦେଲେ ନାହିଁ, ପାଟିତୁଣ୍ଡ କଲେ, ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ରର ଇଏ ଗୋଟେ କଳା ଅଧ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କଂଗ୍ରେସ ଏବଂ କିଛି ବିରୋଧୀ ଦଳ ମୋଦୀ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସାମ୍ନା କରିପାରୁନାହାନ୍ତି, ମୋଦୀ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ସାମ୍ନା କରିପାରୁନାହାନ୍ତି, ସେମାନେ କିଛି ଅନୈତିକ ଏବଂ ଭାରତକୁ ଦୁର୍ବଳ କରିବାକୁ ଚାହୁଁଥିବା ବୈଦେଶିକ ଶକ୍ତିମାନଙ୍କ ସାଙ୍ଗେ ହାତ ମିଳାଇଛନ୍ତି। ଇଏ ଯେଉଁ ପେଗାସସ୍ର ପୁରୁଣା ସମ୍ପୂର୍ଣ୍ଣ କଥା, ଏ କଥାରେ ଭାରତର ସମ୍ପୃକ୍ତି ପ୍ରମାଣିତ ହୋଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନଙ୍କ ନାଁ ସେଇ ଲିଷ୍ଟରେ ଅଛି ସେମାନଙ୍କର ଫୋନ୍ ଟ୍ୟାପ୍ ହେଉଛି କି ହ୍ୟାକ୍ ହେଉଛି ଏହାର କୌଣସି ପ୍ରମାଣ ଆସିନାହିଁ। ପ୍ରମାଣ ନଥିବା ବେଳେ ଏ କଥାକୁ ଆଧାର କରିକିରି ଯେ ଟ୍ୟାପିଂ ହେଉଛି ସାମ୍ବାଦିକମାନଙ୍କର ବା କିଛି ରାଜନେତାମାନଙ୍କର ଫୋନ୍ କହିବାଟା ଅତ୍ୟନ୍ତ ଅଯୁକ୍ତିକର ଆଉ ଅବାନ୍ତର, ଏହାର ଆମେ ଘୋର ନିନ୍ଦା କରୁଛୁ। ମୁଁ ଆପଣଙ୍କୁ ମନେ ପକାଇ ଦିଏ, 2013 UPA ସରକାର ନିଜେ RTIର ଗୋଟେ ପ୍ରଶ୍ନରେ ଲିଖିତ ଉତ୍ତରରେ କହିଥିଲେ ଯେ ସେମାନେ 9000 ଫୋନ୍ ଏବଂ 500 ଇମେଲ୍ କୁ ଟ୍ୟାପିଂ କରୁଥିଲେ ବୋଲି ସେମାନେ ନିଜେ ସ୍ୱୀକାର କରିଛନ୍ତି। ଇଏ ହେଲା କଂଗ୍ରେସ ସରକାରର ଚରିତ୍ର। ଆଉ ଆମେ ଜାଣିଛେ ଯିଏ ମୋଦୀ ସରକାର ବିରୁଦ୍ଧରେ କହିବ କଂଗ୍ରେସର ଫ୍ରେଣ୍ଡ ଲିଷ୍ଟରେ ସେ ଆଗ ସ୍ଥାନ ପାଇବ। ଆଜି ଯଦି କି ଆଣ୍ଟାର୍କଟିକାରୁ କହିବେ ଯେ ମୋଦୀ ଖରାପ ବୋଲି, ତାହେଲେ ସାଙ୍ଗେ ସାଙ୍ଗେ କଂଗ୍ରେସ ଭାରି ଖୁସି ତାଙ୍କ ଉପରେ ହେବ। ତେଣୁ କିଛି ବୈଦେଶିକ ଶକ୍ତି ଯେଉଁମାନେ ଚାହୁଁନାହାନ୍ତି ଯେ ଭାରତ ସ୍ୱାବଲମ୍ବୀ ହେଉ, ଆତ୍ମନିର୍ଭର ହେଉ, ସେଲ୍ଫ ରିଲାଏଣ୍ଟ ହେଉ, ସେଇମାନେ ଲଗାତାର, ମୁଁ ଆପଣଙ୍କ ଟୁଲ୍ କିଟ୍ କଥା ମନେ ପକାଇ ଦେଉଛି, ଲଗାତାର ଭାରତକୁ ଦୁର୍ବଳ କରିବା ପାଇଁକି ଲାଗିଛନ୍ତି ଏବଂ ସେଥିରେ କଂଗ୍ରେସ ହେଉଛି ତାଙ୍କର ସବୁଠୁ ବଡ଼ ସମର୍ଥକ। ଏ ପେଗାସସ୍ କଥାରେ ଆଉ କୌଣସି ସତ୍ୟତା ନାହିଁ। ଶୁଣନ୍ତୁ, ସେଇ ଯେଉଁ ଲିଷ୍ଟ ବାହାରିଛି ସେ ଲିଷ୍ଟର ମୋ ଫ୍ୟାକ୍ଟ ଆପଣଙ୍କୁ କହୁଛି, ସେ ଲିଷ୍ଟ ଏମିତି ବହୁତ ୱାର୍ଲ୍ଡ ଡେଟାବେସ୍ ଅଛି, ବହୁତ କମ୍ପାନୀଜ୍ ଅଛନ୍ତି ଯେଉଁମାନେ ଫୋନ୍ କଲ୍ ଫୋନ୍ ନମ୍ବର୍ସ ରଖିଛନ୍ତି। ଆମମାନଙ୍କର ଫୋନ୍ ନମ୍ବର ବି ବିଶ୍ୱର କେତେ କମ୍ପାନୀର ଲିଷ୍ଟରେ ଥିବ, କାରଣ ଫୋନ୍ ନମ୍ବର ଗୋଟେ ସିକ୍ରେଟ୍ ନମ୍ବର ନୁହଁ, ବହୁତ ମାଧ୍ୟମରୁ ଆମ ଫୋନ୍ ନମ୍ବର ଯାଉଛି ପବ୍ଲିକ୍ ଡୋମେନ୍କୁ। ଆମେ କିଛି ଜିନିଷ ବି କିଣୁଛେ ସେଠି ବି ଆମକୁ ଫୋନ୍ ନମ୍ବର ଦେବାକୁ ପଡ଼ୁଛି, ଆମେ ଇଲେକ୍ଟ୍ରିସିଟି ବିଲ୍ ଭରୁଛେ ସେଠି ବି ଆମ ଫୋନ୍ ନମ୍ବର ଦେବାକୁ ପଡ଼ୁଛି। ତେଣୁ ଡେଟାବେସ୍କୁ ନେଇକରି ବିଭିନ୍ନ ସଂସ୍ଥାମାନେ ତାଙ୍କର ଡେଟାବେସ୍ ରଖିଥାନ୍ତି ଆଉ ବିଭିନ୍ନ କାମରେ ଲଗାନ୍ତି। ପେଗାସସ୍ କଥା, ଯିଏ ପେଗାସସ୍ର ତିଆରି ସ୍ରଷ୍ଟା ଯିଏ NSO, ସିଏ ନିଜେ କହୁଛନ୍ତି ଯେ ଆମର ଅଧିକାଂଶ କ୍ଲାଏଣ୍ଟ ହେଉଛନ୍ତି ପାଶ୍ଚାତ୍ୟ ଦେଶ। ତ ଇଏ ଭାରତ ଏଥିରେ କେଉଁଠୁ ଆସିଲା? ଆଉ ଭାରତକୁ ନେଇକରି ଯେ ଭାରତର ଇନଭଲ୍ଭମେଣ୍ଟ ଅଛି ଦେଶର ବିଭିନ୍ନ ରାଜନେତା ଆଉ ସାମ୍ବାଦିକମାନଙ୍କୁ ଟ୍ୟାପ୍ କରିବାରେ, ଇଏ କଥା ଯେଉଁଦିନ ସଂସଦ ଆରମ୍ଭ ହେବ ସେଇଦିନ କହିବା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ସଂସଦକୁ ନ ଚଲାଇ ଦେବା ପାଇଁ। ଦେଖନ୍ତୁ, ମିନିଷ୍ଟର ଚେଞ୍ଜ କଲେ, ମିନିଷ୍ଟର କୁଆଡ଼େ ପଳାଇ ନାହାନ୍ତି, ଯେଉଁ ମିନିଷ୍ଟରକୁ ଚେଞ୍ଜ କଲେ ସେଇ ହିଁ କାଲି ବକ୍ତବ୍ୟ ଦେଇଛନ୍ତି। ଏଥିରେ କ'ଣ ସତ୍ୟତା ଅଛି? ପ୍ରୁଫ୍ ତ ଦେଖାନ୍ତୁ ଯେ ହଁ ଅମୁକ ଲୋକର ନାଁଟା ଅଛି, ସେ ଅମୁକ ଲୋକର ଫୋନ୍ଟା ଟ୍ୟାପ୍ ହେଉଥିଲା। ଦେର୍ ଇଜ୍ ନୋ ପ୍ରୁଫ୍। ବିନା ପ୍ରମାଣରେ ବିନା ତଥ୍ୟରେ ହୋ ହାଲ୍ଲା କରିକି ସଂସଦ ନ ଚଲାଇ ଦେବା, ଏଇଟା ହେଉଛି କଂଗ୍ରେସର ଚରିତ୍ର। ଦେଶବାସୀ ଭଲକି ଏଇଟାକୁ ଜାଣିଲେଣି।